ଖେଳ ୱାୟାନାଡ଼ରେ ଭୟଙ୍କର ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 148 କୁ ବୃଦ୍ଧି ଏବେ ବି ଅନେକ ନିଖୋଜ ଉଦ୍ଧାର କାର୍ଯ୍ୟରେ ତିନି ସେନା ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାରେ ଛୁଟି ଘୋଷଣା ସେପଟେ ଓଡ଼ିଶାର 2 ଡାକ୍ତରଙ୍କର ମିଳୁନି ପତ୍ତା ବରଗଡ଼ରେ ନକଲି ବିହନ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ 6 ଜଣ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ବିରୋଧରେ କୃଷି ବିଭାଗର କାର୍ଯ୍ୟାନୁଷ୍ଠାନ 4 ଜଣଙ୍କ ଲାଇସେନ୍ସ ବାତିଲ 2 ଜଣଙ୍କୁ ନିଲମ୍ବିତ ଫାଇଭଟି ସ୍କୁଲର ମହାକେଳେଙ୍କାରୀ ଜିଲ୍ଲା ପ୍ରଶାସନ ହେଡ୍ମାଷ୍ଟରଙ୍କୁ ଚିଠି କରି ବ୍ଲକକୁ ନେଇଯାଉଥିଲେ ଟଙ୍କା ମନ ଇଚ୍ଛା କରୁଥିଲେ ନିର୍ମାଣ କାର୍ଯ୍ୟ ରଙ୍ଗ ମାରି ଚଳୁ କରୁଛନ୍ତି କୋଟି କୋଟି ଟଙ୍କା କେନ୍ଦ୍ରାପଡ଼ାର 354 5T ସ୍କୁଲର ମହାଖୁଲାସା ନେଲାଙ୍ଗ ବ୍ଲକ ନୂଆହାଟ ଗାଁ ନିକଟରେ ଦବିଲା ଦୟା ନଦୀ ବନ୍ଧ ବାଲିବସ୍ତା ପକାଇ ମରାମତି ପାଇଁ ଉଦ୍ୟମ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ବାସିନ୍ଦା ଅସରାଏ ବର୍ଷାରେ ଧୋଇଗଲା ଯାଜପୁର ବିଞ୍ଝାରପୁରରୁ ଦଶରଥପୁରକୁ ସଂଯୋଗ କରୁଥିବା ରାସ୍ତା ଉପର ମୁଣ୍ଡରେ କମିଲା ବର୍ଷା ବନ୍ଦ ହେଲା ହୀରାକୁଦର 2 ଗେଟ୍ ଏବେ 18 ଗେଟ୍ ଦେଇ ନିଷ୍କାସିତ ହୋଇଛି ବନ୍ୟାଜଳ ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳର ରୂପ ନେବ ଲଘୁଚାପ ଆଜିଠୁ ପ୍ରବଳ ବର୍ଷା ନେଇ ଚେତାବନୀ 4 ଜିଲ୍ଲାକୁ ଅରେଞ୍ଜ ବାଣୀ ଜାରି ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ କୃଷି ଓ କୃଷକ ପ୍ରସଙ୍ଗରେ ଚାଲିଛି ଆଲୋଚନା ଗୃହରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି କୃଷିମନ୍ତ୍ରୀ ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା ଇରାନରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆ ନିପାତ ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେଲେ ବେଞ୍ଜାମିନ୍ ନାତ୍ୟାନେହୁ